ଦେଖନ୍ତୁ ଆଜି ଜିରୋ ଆୱାରରେ ଗୋଟେ ମାନେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠାଇଥିଲେ। ଆପଣ ଜାଣିଛନ୍ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପବହୁଳ ନିର୍ବାଚନ ମଣ୍ଡଳୀ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠି 40ଟିରୁ ଉର୍ଦ୍ଧ ପ୍ଲାଣ୍ଟ ଗୁଡ଼ିକ ଥିଲେ ମଧ୍ୟ ସ୍ଥାନୀୟ ନିଯୁକ୍ତି ହୋଇପାରୁନାହିଁ। ଆଉ ଯଦି ବା କେଉଁଟା ହେଉଛି ତାହେଲେ ସେଠି ପ୍ରତାରଣାର ଗନ୍ଧ ଦେଖାଯାଉଛି। ମୁଁ ବିଗତ ଦିନରେ GSW ଏବଂ ଶ୍ୟାମ ମେଟାଲିକକୁ ଫୋନ୍ କରିଥିଲି କିଛି କିଛି ନିଯୁକ୍ତି ଦିଆଯାଉ ବୋଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେମାନେ ନିଯୁକ୍ତି ବାହାର କରିଥିଲେ ମଧ୍ୟ, ବିଜ୍ଞାପନ ବାହାର କରିଥିଲେ ମଧ୍ୟ ସେଠି ଲୋକାଲ ପିଲାକୁ ମାନେ ଦିଆଯାଇ ନାହିଁ ବୋଲି ଗୋଟେ ଖବର ଆସୁଛି। ଏବଂ ଏପରିକି ବିରଜା ଷ୍ଟିଲ୍ ନାମକ ଯେଉଁ କମ୍ପାନୀ ଅଛି ତାକୁ ସ୍ଥାନୀୟ ନିଯୁକ୍ତି ପାଇଁ ତଥା CSR ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କ'ଣ କରିଛନ୍ତି ବୋଲି ମୁଁ 10ରୁ 15 ଥର ଫୋନ୍ କଲା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବିଧାୟକର ଫୋନ୍ ଉଠାଉନାହାନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଯଦି ବିଧାୟକର ଫୋନ୍ ସେମାନେ ଉଠାଉନାହାନ୍ତି ତେବେ ସେମାନେ ଜନସାଧାରଣଙ୍କୁ କ'ଣ ସେମାନେ ସାହାଯ୍ୟ କରିବେ? ଯଦି ଯେଉଁମାନେ ଭିଟା ମାଟି ଛାଡ଼ି କମ୍ପାନୀ ବସାଇବା ପାଇଁ ଅନୁମତି ଦେଇଛନ୍ତି ସେମାନଙ୍କର ଗୋଟେ ମାନବିକତା ରହିବା ଦରକାର, ଯେ ଯେଉଁ ଲୋକ ଭିଟା ମାଟି ଛାଡ଼ି ଆଜି କମ୍ପାନୀ ବସାଇବା ଦେଉଛନ୍ତି ତାଙ୍କର ପିଲାମାନେ ଆଜି ବାହାରକୁ କାମ କରିବାକୁ ଯାଉଛନ୍ତି। ତେବେ ଦୁର୍ଭାଗ୍ୟର ବିଷୟ ଯଦି ଏପରି ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏମାନେ ଯଦି ମନ ମାନେ ନିଜ ମନରେ କାମ କରିବେ ତାହେଲେ ଆଗାମୀ ଦିନରେ ଯେଉଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ମୋତେ ବିଧାନସଭାକୁ ପଠାଇଛନ୍ତି ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ସେମାନଙ୍କର ପିଲାମାନେ କିଛି ନିଯୁକ୍ତି ପାଇବେ ଏବଂ ତାଙ୍କର ଅଞ୍ଚଳ ଏଇ CSR ଆକ୍ଟିଭିଟିଜରେ କିଛି ଡେଭଲପମେଣ୍ଟ ହେବ ତାହାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଯଦି ଦରକାର ପଡ଼େ ରାସ୍ତାରେ ଓହ୍ଲାଇବି, ଯଦି ଦରକାର ପଡ଼େ ଅନଶନ କରିବି, ଯଦି ଦରକାର ପଡ଼େ କମ୍ପାନୀ ଗେଟ୍ରେ ମଧ୍ୟ ମୁଁ ଅନଶନରେ ବସିବି ଏବଂ ଏ ଶିକ୍ଷିତ ଯୁବକ ଯୁବତୀଙ୍କୁ ମୁଁ ନିଶ୍ଚିତ ଭାବରେ ନ୍ୟାୟ ଦେବି ତଥା ଅଞ୍ଚଳର ଯେଉଁ ଅର୍ଥକୁ ହଡ଼ପ କରି କମ୍ପାନୀବାଲେ ବାହାରକୁ ନେଇଯାଉଛନ୍ତି କିନ୍ତୁ ସ୍ଥାନୀୟର କୌଣସି ଡେଭଲପମେଣ୍ଟ ନାହିଁ, ଏହାକୁ ମଧ୍ୟ ମୁଁ ବିରୋଧ କରିବି ଏବଂ କିପରି ସ୍ଥାନୀୟ ମାନେ ନିଯୁକ୍ତି ତଥା ଡେଭଲପମେଣ୍ଟରେ ସେମାନେ କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ତଦାରଖ କରିବ ଏହି ଲୋକଙ୍କ ବିଧାୟକ ସୁଦର୍ଶନ ହରିପାଲ। ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ଜନସାଧାରଣଙ୍କୁ ଆଜି ଅବଗତି କରାଇ ଦେଉଛି ଯେ ଏଇ ସୁଦର୍ଶନ ହରିପାଲ ନିଶ୍ଚିତ ଭାବରେ 5 ବର୍ଷ ଭିତରେ ଏହି କମ୍ପାନୀବାଲାକୁ ଶିକ୍ଷା ଦେବ। ଦେଖନ୍ତୁ ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ ସୋସିଆଲ ମିଡ଼ିଆରେ ମୋର ଦୈନନ୍ଦିନ ଜୀବନରେ ମୁଁ କିଛି ନା କିଛି କାହାକୁ ନା କାହାକୁ ଭେଟେ, କୌଣସି କୌଣସି ନା ଗାଁକୁ ଯାଏ ଏବଂ ମୁଁ ଦେଖିବାକୁ ପାଇଛି ମୁଁ ଯେତେବେଳେ ବିଗତ ଦିନରେ ଜିଲ୍ଲା ପରିଷଦ ଥିଲି ମୋ ଜୋନ୍ର 4ଟି ପଞ୍ଚାୟତ ଅଛି ସେଇଠି ଆରମ୍ଭରୁ ନଳକୂଅର ଗୋଟେ ବିଶେଷ ସମସ୍ୟା ବଡ଼ ସମସ୍ୟା ଥିଲା, କେଉଁଠି ପାଇପ୍ ନଥିଲା ତ କେଉଁ ଅନେକ ଗୁଡ଼ିଏ ନଳକୂପ ଖରାପ ଥିଲା। ଦେଖିବାକୁ ଗଲେ 90% ନଳକୂପ ଖରାପ ଥିଲା ସେ ସମୟରେ, କିନ୍ତୁ ମନ ପ୍ରାଣ ଦେଇ ଯେତେବେଳେ କାମ କରାଗଲା ତାକୁ 99.9% ଆମେ କରିଥିଲୁ ଗୋଟେ ବର୍ଷ ଭିତରେ। ପାଣି ସେମାନଙ୍କୁ ନେଉଛନ୍ତି ମାନେ ଏତେ ପାଣି ନେଉଛନ୍ତି ଯାହା କହିବା ପାଇଁ ମାନେ ଦୁଃଖ ଲାଗୁଛି, କିନ୍ତୁ ଚାଷ ସମସ୍ୟା ଦେଖାଯାଉଛି ଏବଂ ଯେଉଁମାନେ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଛନ୍ତି କିନ୍ତୁ ସେମାନଙ୍କୁ ଟୋପାଏ ପାଣି ମଧ୍ୟ ମିଳୁନାହିଁ। ବିଗତ ଦିନରେ ମୁଁ ପ୍ରଧାନପାଲିଟାରେ ଥିବା ସେ ମେଗା ପ୍ରୋଜେକ୍ଟକୁ ମୁଁ ଅଚାନକ ପରିଦର୍ଶନ କରିଥିଲି, ଦେଖିଥିଲି ସେଠାରେ ମଧ୍ୟ ସେଇ ଦୁର୍ଗନ୍ଧ। ତାହେଲେ ଦୁର୍ଭାଗ୍ୟର ବିଷୟ ଯେ ସେ NLC କମ୍ପାନୀ ଯେପରି ମାନେ ଗୋଟେ ମଝିରେ ମାନେ ଜିଆ ପାଣି ଦେଉଥିଲା ମାନେ ସପ୍ଲାଏ କରୁଥିଲା ଯେଉଁ ଭେଣ୍ଡରକୁ ଦେଉ କି ଯେଉଁ କଣ୍ଟ୍ରାକ୍ଟରକୁ ଦେଉ ମାନେ ବିଶୁଦ୍ଧ ପାଣି ବଦଳରେ ଗୋଟେ ମାନେ ଠିକା ମନୋବୃତ୍ତି ନେଇକିରି ଯେଉଁ ଲୋକ କାମ କରୁଛନ୍ତି ଏବଂ ସେଇ ପାଣିକୁ ମାନେ ସେ ବ୍ୟବହାର କରିକିରି ଜନସାଧାରଣ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଅନେକ ଗୁଡ଼ିଏ ଉଦାହରଣ ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟର ବିଷୟ ଯେ ଏବଂ କମ୍ପାନୀ କଥା ନ କହି ଆମେ ଜିଲ୍ଲା ପ୍ରଶାସନକୁ ବି ଯିବା, ଜିଲ୍ଲା ପ୍ରଶାସନର ବି ଅବହେଳା ଦେଖାଯାଉଛି। ମୁଁ ଅନୁରୋଧ କରିଛି ଏବଂ ଜିଲ୍ଲା ପ୍ରଶାସନଙ୍କୁ କଥାବାର୍ତ୍ତା କରିଛି ତେଣୁ ନିଶ୍ଚିତ ଭାବରେ ଏ ବିଶୁଦ୍ଧ ପାନୀୟ ଜଳ କିପରି ଜନସାଧାରଣ ପାଇପାରିବେ ଏବଂ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ା ଆସିଛି ବହୁତ ଜଲ୍ଦି ତାହା ସମାଧାନ ହେବ, ଘରକୁ ଘର ପାଣି ଯିବ ବୋଲି ଲୋକମାନଙ୍କୁ ଆମେ ଆଶା ଦେଇଛୁ। ଯଦି ଆଗାମୀ ଦିନରେ ନ ହୁଏ ତେବେ ତାହା ମଧ୍ୟ ଆମେ କିପରି କରିବୁ ଏବଂ ତାକୁ ଯଦି ଦରକାର ପଡ଼େ ପୁଣି ଆନ୍ଦୋଳନ କରିବୁ ବୋଲି ମୁଁ ଆଶା ବ୍ୟକ୍ତ କରି ପାନୀୟ ଜଳ ଉପରେ ମୁଁ ସ୍ପିକରଙ୍କୁ ଜଣାଇ ନାହିଁ କିନ୍ତୁ ଜିଲ୍ଲା ପ୍ରଶାସନ ସହିତ ମୁଁ କଥାବାର୍ତ୍ତା କରୁଛି।